ପରା ଚଳନ୍ତି ଠାକୁର। ବାପା ତମେ ମତେ ଏତେ ପାଠ ପଢେଇ ବହୁତ ବଡ ଭୁଲ କରିଛ ବାପା। ହୁଏତ ଏ ପାଠ ପାଇଁ ତମ ମୋ ଭିତରେ ଗୋଟେ ବ୍ୟବଧାନ ହେଇ ରହିଯିବ। ଆରେ ଅଧିକା ପାଠ ପଢିଦେଲୁ ବୋଲି କଣ ତୋ ଜାତିଟା ବଦଳିଗଲା? ବରଂ ତମ ଭଳିଆ ଢୋଲ ପିଢି ଥିଲେ ଭଲ ହେଇଥାନ୍ତା। ଆରେ ସେ ଝିଅଟା ଯଦି ଅନକ୍ଷରୀ ହେଇନଥାନ୍ତା ମୁଁ ତତେ ତା ସହିତ ଯିବାକୁ ବନ୍ଦ କରିନଥାନ୍ତି। ଆଉ ଏବେ ବି ଚାହିଁଲେ ତମେ ମୋ ବାଟ ବନ୍ଦ କରିପାରିବନି। ସେ ରାସ୍ତାରେ ମୁଁ ନିଶ୍ଚୟ ଯିବି। ନା ତା ସହିତ ମୁଁ ତୋ ବାହାଘର କଦାପି କରେଇ ଦେବିନି। ଆରେ ହୁଏତ ସୂର୍ଯ୍ୟ ମହାପୁରୁ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି। ନାରାୟଣ ଗୋସାଇଙ୍କ କଥା ଏବେ ଅନ୍ୟଥା ନୁହଁ। ନାରାୟଣ ଗୋସାଇ ସେ ନାରାୟଣ ଗୋସାଇ ସାରା ଗାଁଟାକୁ ନଷ୍ଟ କରିବାକୁ ବସିଲାନି। ଆଉ ତମ ଭଳିଆ ସରଳ ଲୋକକୁ ସେ ଶୋଷଣ କରିବାକୁ ଚାଲିଛି। ବାପା ଗଲା ପୁଣ୍ୟ ଦିନ ତମେ ଠାକୁରଙ୍କ ପାଖରେ ଥିଲ। ହଁ କହିପାରିବ ସେ ମରଣପୁର ଝିଅଟା ଆସିଥିଲା ତାକୁ କେମିତି ମଲା? ସାପ କାମୁଡାରେ ମଲା। ସେ ଅନୀତି କଲା ତାକୁ ସାପ କାମୁଡି ଦେଲା। ତାକୁ ନାରାୟଣପୁରୀ ବିଷ ଦେଇ ମାରିଦେଲା। ସତ 100% ସତ। ସେଦିନ ରାତିରେ ନାରାୟଣପୁରୀ ତା ଇଜ୍ଜତ ନେଲା। ଆଉ ଏ କଥା ସମସ୍ତଙ୍କୁ ସେ କହିବ ବୋଲି ତାକୁ ନାରାୟଣପୁରୀ ବିଷ ଦେଇ ମାରିଦେଲା। ଓମ୍ ନମୋ ଭଗବତେ ବାସୁଦେବାୟ। ପିଲାଟାର କଥା କିଛି ଧରିବେ ରେ ପାଗଳ ହେଇଯିବ ରତ୍ନା। ଆହୁରି ପାଗଳ ହେଇଯିବ। ମନକୁ ଯାହା ଆସିବ ତାହା ଗଠିବ। ସେ ଝିଅ ୟାକୁ ତନ୍ତ୍ର କରିଛି। କଣ କହିଲ ଗୋସାଇ? ତନ୍ତ୍ର କରିଛି? ମୁଁ ପଚାରୁଛି ଆମ ଘରକୁ ତମେ କାହିଁକି ଆସିଛ? ଚଗଲାଟା। ଆରେ ଭକ୍ତ ବିପଦରେ ପଡିଲେ ଭଗବାନ କଣ ରହିପାରେ? ପ୍ରଭୁ କଣ ଗୋଟାଏ କରନ୍ତୁ ପ୍ରଭୁ। ତାହା ନହେଲେ ମୋ ଫୁଲଟା ବୁଡ଼ିଯିବ ଗୋସାଇ। ଆରେ ତାକୁ ଟିକେ ମୋ ପାଖରେ ଏକୁଟିଆ ଛାଡ଼ିଦେ। ମୋ ପାଖରେ ଏକୁଟିଆ ଛାଡ଼ି ତୁ ବାହାରେ ଅପେକ୍ଷା କର। ତା ଦେହରୁ ମୁଁ ତନ୍ତ୍ର କାଢ଼ି ନେଇ ତାକୁ ସୁନା ପିଲା କରିଦେବି। ହଁ ପ୍ରଭୁ ମୁଁ ବାହାରେ ଅପେକ୍ଷା କରିଛି। ବାପା ओम नमो भगवते वासुदेवाय। मो बाबदरे बेस किसी खबर रखिक जानी बहुत खुशी है। बढ़िया लाଗୁଛି ବୁଲନା ସେଟା ଖାଲି ଜାଣିଛୁ ନୁହେଁ ସବୁ ସମାଜ କାଗଜରେ ତମ ନାଁରେ ବାହାର କରି ଦୁନିଆଟାକୁ ଚଳେଇ ଦେବି। ଆଚ୍ଛା ତମକୁ ଏମିତି ବଢିବାକୁ ସାର ପିଡ଼ିଆ ମୁଁ ଯୋଗେଇଛି। ଗଛଟା ବଢିବାକୁ ବହୁତ ସମୟ ଲାଗେ ଅଜା। ହେଲେ ତାକୁ କାଟିବାକୁ ମାତ୍ର କେଇ ମିନିଟ। ତମେ ମତେ କଣ ଭଙ୍ଗ କରୁଛ? ଦରକାର ପଡ଼ିଲେ ମୁଁ ପୋଲିସର ଆଶ୍ରୟ ନେବି। ପୋଲିସ ଗଲା ସପ୍ତାହରେ ଆଇଜି ସର୍ତ୍ତେ ଗୋବଳଜୀଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସ୍ୱାମୀ ସ୍ତ୍ରୀ ମୋ ପାଦ ତଳେ ମୁଣ୍ଡିଆ ମାରି ସାରିଲା ପରେ
गोपाल जी को दर्शन कर अब गोपाल जी के से सोना मिंटो लगा चामरोटा गला मसरे चीफ मिनिस्टर देख जाए बहुत दयावान दयावान हिसाब से बहुत कोमल अजय बड़े बसाई खुआई नहीं पारे ଆଉ ନିର୍ଦୟ ହେଲେ ମା କୋଳରୁ ଉଠେଇ ଆଣି ଗଳା କାଟି ଦେଇପାରେ ଜନ୍ମ ଯେତେବେଳେ ମୃତ୍ୟୁ ହାତ ଧରା ଧରି ଆସିଛି ପ୍ରତି ମୁହୂର୍ତ୍ତରେ ମୁଁ ମରିବା ପାଇଁ ପ୍ରତିଜ୍ଞା କରିଛି ଏ ସୃଷ୍ଟିରୁ ସବୁଠୁ ନିଚକ ସତମ ଠାରୁ ମୁଁ ଡରିବି କଣ ପାଇଁ ନିରୁଖ ନଷ୍ଟ ଚରିତ୍ର ଝିଅ ଆଉ ନିଜେ କେତେ ଚରିତ୍ର ମାନ ବୋଲି ତା ପ୍ରମାଣ ଦେଇପାରିବ ସତରେ ଅଜୟ ଭାଗ୍ୟକୁ କେହି ବଦଳେଇ ପାରିବେ ଆରେ ତୁ ଯେତେବେଳେ ମୃତ୍ୟୁ ଆଡକୁ ମୋର ପ୍ରତୀକ ବିଚାରା ରତନାଟାର କୂଳ ବୁଡ଼ିଯିବ ଆଜି ଯଦି ହିନ୍ଦୁ ସନାତନ ଧର୍ମର ମୂଳମନ୍ତ୍ର ହୋଇଥାଏ ସେଇଟା ହଉଛି ତମ ଭଳିଆ କେତେ ଜଣଙ୍କ ସହିତ ଆଜି ଯଦି ଧର୍ମ ଲୋକମାନଙ୍କ ଠାରୁ ଦୂରେଇ ଯାଉଥାଏ ସେଇଟା ହଉଛି ତମ ଭଳିଆ ଅଧର୍ମମାନଙ୍କ ପାଇଁ ଆଜି ଯଦି ଅନ୍ୟାୟ ଅତ୍ୟାଚାର ବଢି ବଢି ଚାଲିଥାଏ ସେଇଟା ହଉଛି ତମ ଭଳିଆ ବଡ ବଡ ପଣ୍ଡାମାନଙ୍କ ପାଇଁ ମୁଁ କିନ୍ତୁ ତମକୁ ମଧୁସୂଦନ ଗାଁ ଭିତରେ ସେ ସୁଯୋଗ ଆଉ ଦେବିନି ମୁଁ ତମ ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଏ ଗାଁ ଏ ଠାକୁର ବାড়ি ଏ ଅଚଳ ସମ୍ପଦ ଛାଡି ଚାଲିଯାଅ ଆଉ ଏଠି ରହିଲେ ମୁଁ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବିନି ଶାନ୍ତିରେ ବଞ୍ଚିବାକୁ ଦେବିନି खाली विष बढ़ी चक्र भी बढ़ी मंत्र की सापटा को बाड़े बाड़े मारी दवा हम प्रभु कहा को बाड़ेबे प्रभु साप साप रतना विषधर साप सापटाକୁ ବାଡ଼େଇ ବାଡ଼େଇ ମାରିଦେବାକୁ ହବ ବିଷଧର ସାପ ହଁ ଏ ତ ପୁଅକୁ ଯିଏ ଚୋଟ ମାରିବାକୁ ବସିଛି प्रभु ମୋ କଥାଟା ଆପଣ ବୁଝିଲା रे ना अरे निश्चय आसना तो गोटे काम कर काली मो गोपाल जी पाखे तो पुओ प्रार्थना करी प्रभु तू दिन राति 24 घंटा मंदिर रे रहिबू तापरे तो पुओ नारे होम दीप हबो अरे तो पुओ नारे यज्ञ हबो हाँ प्रभु ठाकुर को पाखे मु 24 घंटा अधिया पड़ी मो पुर निश्च कामना करी प्रभु इष्ट घटिबो मो पुर निश्च घटिबो निश्चय इष्ट घटिबो केवल तोर नुहे तो मोर नुहे मोर भी इष्ट घटिबो समस्त इष्ट घटिबो सब से ईश्वर को इच्छा हे ईश्वर तुमर एक करुणा प्रभु मो पुओ ठाकुर तमे सद्बुद्धि दियो ठाकुरे सद्बुद्धि दियो